ହାଇଦର ଫ୍ୟାମିଲି କେନ୍ଦ୍ରାପଡ଼ାରେ ମାଳ ମାଳ ଗ୍ୟାଙ୍ଗଷ୍ଟର ଟନ୍ ବାଲିଘାଟ ଟେଣ୍ଡର ଫିକ୍ସିଂକୁ ନେଇ ଆଟାକ୍ କାଉଣ୍ଟର ଆଟାକ୍ ଆଗକୁ ନିର୍ବାଚନ ହେଲେ ସମ୍ବେଦନଶୀଳ କ୍ରାଇମ୍ ସିଟିରେ ଅଚଳ ସିସି କ୍ୟାମେରା ଅପରାଧ ଘଟାଇ ଖସି ଯାଉଛନ୍ତି ଅପରାଧୀ କେନ୍ଦ୍ରାପଡ଼ାରେ ଫେଲ୍ ମାରିଛି ପୋଲିସର ମାଷ୍ଟର ପ୍ଲାନ୍ 4 ବର୍ଷ ତଳେ ସେତେବେଳର ଏସ୍ପି ଘୋଷଣା କରିଥିଲେ ପୁରା କେନ୍ଦ୍ରାପଡ଼ା ସହର ଉପରେ ରହିବ ପୋଲିସର ନଜର 12 ସ୍ଥାନରେ ଲାଗିବ 36 ସିସି କ୍ୟାମେରା 24 ଘଣ୍ଟା ନଜର ରଖିବା ପାଇଁ ହେବ କଣ୍ଟ୍ରୋଲ ରୁମ୍ ହେଲେ 4 ବର୍ଷ ପରେ ଇଏ ହେଉଛି ମାଷ୍ଟର ପ୍ଲାନ୍ର ଅବସ୍ଥା ଅଚଳ ହୋଇ ପଡ଼ିଛି ସିସି କ୍ୟାମେରା ସବୁ ସହରର ତିନି ମୁହାଣି ଗୁଲନଗର ବଡ଼ହାଟ କାକଟ ନୂଆ ବସ୍ଷ୍ଟାଣ୍ଡ ସାନ୍ତ ସାହି ସମେତ ଗରାପୁର ଭିଆଇପି ରୋଡ଼ରେ ଲାଗିଥିବା ସିସି କ୍ୟାମେରା ସମ୍ପୂର୍ଣ୍ଣ ଅଚଳ ହୋଇ ପଡ଼ିଛି କାହା ନଜର ନଥିବାରୁ ଚୋରି ଛିନ୍ତାଇ ମହିଳାଙ୍କୁ ଦୁର୍ବ୍ୟବହାର ଭଳି ଘଟଣା ବଢ଼ିବାରେ ଲାଗିଛି ଏଠି ବହୁତ କ୍ରିମିନାଲ ଏଠି ନା ଇଣ୍ଡଷ୍ଟ୍ରି ଅଛି ନା କିଛି ଇନକମ୍ ସୋର୍ସ ଅଛି ଏଠି ଗୋଟାଏ ସୋର୍ସ ଓନ୍ଲି ଫର୍ କ୍ରିମିନାଲ ଆଉ ସରକାର ଯେଉଁ ଏଠି ସିସି କ୍ୟାମେରା ଇତ୍ୟାଦି ଇତ୍ୟାଦି ଲଗେଇଛନ୍ତି ବହୁତ ନିମ୍ନମାନର ବାହାର ଠିକାଦାର ଦ୍ୱାରା ଲଗେଇଛନ୍ତି ଯେଉଁଥିପାଇଁ କି ଏଠି ସେ 2 ବର୍ଷ ହେଲା ଅଚଳ ତାକୁ ନା ରିପ୍ୟାରିଂ କରୁଛନ୍ତି ତାର ମୁଖ୍ୟ କାରଣ ଏଠି କ୍ରିମିନାଲ ଯେମିତି ବଢ଼ୁ ସିସି କ୍ୟାମେରା ବିଭିନ୍ନ ଜାଗାରେ ରହିବ ଠକେ ରହିବ ବୋଲି ଆଗରୁ ନିଷ୍ପତ୍ତି ହେଇଥିଲା ସେ ସିସି ରହିବାର ମାନେ କ'ଣ ଅଛି ଯଦି କାମ କରୁ ତା ରହିବାର ମାନେ କ'ଣ ଅଛି ତେଣୁ ତୁରନ୍ତ ଇଲେକ୍ସନ୍ ସମୟ ହେଲାଣି ଇଏ ହେଲାଣି ତୁରନ୍ତ ସହରଟା ସହଜ କ୍ରାଇମ୍ ସହର ବୋଲି ଲୋକ ଆଗରୁ ଇଏ ଅଛି ତେଣୁ ତୁରନ୍ତ ସିସିଟିଭି ଗୁଡ଼ା ଆକ୍ଟିଭ୍ ରଖିବା ଦରକାର ସିସି କ୍ୟାମେରା କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ଲାଗିଲା ଚୋରି ଡକାୟତି ବନ୍ଦ କରିବା ପାଇଁ ସିସି କ୍ୟାମେରା ଅନ୍ଧ ହେଇକି ପଡ଼ିଛି ଆଉ ଡେଲି ଚେନ୍ ଟଣା ହେଉଛି ଗାଡ଼ି ଚୋରି ହେଉଛି ଆଉ ଓନି ଟାଣୁଛନ୍ତି ଆଉ ଭାରି ଅସୁବିଧା ହେଉଛି ଆଉ ଏତେ ଅସୁବିଧା ହେଉଛି ଦାବି ହେଉଛି ସବୁ ଜିନିଷ ସବୁ ସୁଧାରିବା ଦରକାର କେନ୍ଦ୍ରାପଡ଼ା ହେଉଛି କ୍ରାଇମ୍ ସିଟି ପୂର୍ବରୁ ହାଇଦର ଟିଟୋ ସୁଲେମାନ ଭଳି ଗ୍ୟାଙ୍ଗଷ୍ଟାର କେନ୍ଦ୍ରାପଡ଼ା ସହିତ ଆଖପାଖ ଜିଲ୍ଲାରେ ଆତଙ୍କ ସୃଷ୍ଟି କରୁଥିଲେ ବାଲିଘାଟ ଥିଲା ସେମାନଙ୍କ କବ୍ଜାରେ ଠିକା ବି ମିଳୁଥିଲା ସେମାନଙ୍କୁ ଏବେ ବି ହାଇଦର ପରିବାର ଓ ଟିଟୋ ପରିବାରର ଚାଲିଛି ଗୁଣ୍ଡାଗର୍ଦ୍ଦି ଆଗକୁ ଆସୁଛି ନିର୍ବାଚନ ସମ୍ବେଦନଶୀଳ କେନ୍ଦ୍ରାପଡ଼ା ସହରରେ ମାତି ପାରନ୍ତି ଅପରାଧୀ ହେଲେ ଅପରାଧୀଙ୍କ ଉପରେ ନଜର ରଖିବାକୁ ନାହିଁ ବ୍ୟବସ୍ଥା ସେପଟେ କେନ୍ଦ୍ରାପଡ଼ା ଏସ୍ପି କହୁଛନ୍ତି ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ମୁଁ ଦେଖିଦେବି ମୁଁ ତ ଏବେ ଜଷ୍ଟ ଜଏନ୍ କରିଛି ସିସିଟିଭି ଯଦି ଖରାପ ଅଛି ମୁଁ ଆଜି ଯାଇକି ଭିଜିଟ୍ କରିବି ତାପରେ ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି ଯଦି ଏମ୍ସି ଅଛି ମୁଁ ଦେଖିଦେବି ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ଆଖି ଆଗରେ କେନ୍ଦ୍ରାପଡ଼ା ସହର ଭିତରେ ପ୍ରତ୍ୟେକ ଛକରେ ପ୍ରତ୍ୟେକ ଟର୍ଣ୍ଣିଂ ପଏଣ୍ଟରେ ସବୁଠି ସିସିଟିଭି ଗଭର୍ଣ୍ଣମେଣ୍ଟରେ ଲାଗିଛି ଦୁର୍ଭାଗ୍ୟର କଥା ବର୍ତ୍ତମାନ ପ୍ରାୟତଃ ସିସିଟିଭି ସବୁ ଖରାପ ହୋଇ ପଡ଼ିଛି ଶାସକ ବିଜେଡ଼ିର ଗଡ଼ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତାପ ଦେବ ଅତନୁ ସବ୍ୟସାଚୀ ନାୟକଙ୍କ ଭଳି ପାୱାରଫୁଲ ମନ୍ତ୍ରୀ ଏହି ଜିଲ୍ଲାରେ ସ୍ଥାନୀୟ ବିଧାୟକ ପୂର୍ବତନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ହେଲେ ସତେ ଯେମିତି କାହାର ଚିନ୍ତା ନାହିଁ କେନ୍ଦ୍ରାପଡ଼ା ସହରର ସୁରକ୍ଷା ପାଇଁ କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ